ଦୁର୍ଗା ପୂଜା ସୁଟ୍ ପାଇଁ ଚାଲିଲୁ ଆମେ ଶାଶୁଘରକୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ରାଧେ ରାଧେ। ଆଜିର ଟ୍ରିପ୍ ହେଉଛି, ଚାଲ ଆମେ ଯିବା ଶାଶୁଘରକୁ। ହଁ ଆଜ୍ଞା, ଆଜି ଆମେ ଯାଉଛୁ ଶାଶୁଘର। ବାବୁ ଆମର ଡ୍ୟୁଟି ସାରି ସାଙ୍ଗେ ସାଙ୍ଗେ ବାହାରି ଆସିଥିଲେ। ରାସ୍ତାରେ ତାଙ୍କୁ ଲାଗିଲା ଭୋକ। ଆମେ ଏଇଠି ୱେଟ୍ କରି ଖାଇଥିଲୁ ଆପେଲ୍। ମୋତେ ଆପେଲ୍ ଭଲ ଲାଗେନି, ମୁଁ ତ ଭାଇ ଅରେଞ୍ଜ ହିଁ ଖାଇଲି। ତାଙ୍କର ଭୋକ ସରିଲାନି ଯେ ଜୁସ୍ ବି ପିଇଲେ। ହଁ ଆଜ୍ଞା, ଆମେ କ'ଣ ପାଇଁ ଯାଉଛୁ ଜାଣିବା ପାଇଁ ଚାହୁଁଛନ୍ତି କି? ଟିକେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇଟା ବି ଆପଣଙ୍କ ପାଇଁ ସରପ୍ରାଇଜ୍ ହିଁ ଅଛି। ଆଉ ମୁଁ ସେ ସରପ୍ରାଇଜ୍କୁ ନ ଦେଖି ୱେଟ୍ ବି କରିପାରିଲିନି। ମୁଁ ଏକ୍ସାଇଟମେଣ୍ଟରେ ଟିକେ ଚେକ୍ କରିବା ପାଇଁ ବାବୁଙ୍କୁ କହିଲି, ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଉଛି, ତାପରେ ଆମେ ବାହାରି ଯିବା। ଆଉ ଦେଖିକି ମୋ ମନ ଏତେ ଖୁସି ହେଇଗଲା, ମୁଁ ତ ଆଉ ଘର ଯାଏଁ ୱେଟ୍ କରିବି କି ଏଇଠି ଦେଖିଦେବି ଜାଣିପାରିଲିନି। ଆଜ୍ଞା, ଜିନିଷ ତ ବହୁତ ସୁନ୍ଦର ଥିଲା। ଏ ଜିନିଷ କ'ଣ, ଆପଣ ଆମ ଭିଡ଼ିଓରେ ପରେ ଜାଣିବେ, କ'ଣ ପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ଅଛି ଆଉ ଇଏ କେଉଁଠୁ ଆଣିଛି, କ'ଣ କରିଛି, ସେ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଆଗକୁ ଦେଖିବାକୁ ପଡ଼ିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ପଡ଼ିବ। ହଁ ଆଜ୍ଞା, ଆମେ ଏନ୍ଏଚ୍ ଉପରକୁ ପଳେଇ ଆସିଲୁ ଆମ ଜିନିଷ ଧରି। ଦେଖୁ ଦେଖୁ ଆମର ବ୍ରିଜ୍ ବି କ୍ରସ୍ ହେଇଗଲା। ଆଉ ଦେଖୁଥିବେ ପାଗ କେମିତି ପୁରା କଳା କରି ଆସିଲାଣି। ମୁଁ ତ ବହୁତ ଡରି ଯାଇଥିଲି, ସାର୍ ଆମର କେମିତି ନେଇକି ଯିବେ କେଜାଣେ। ଦେଖୁ ଦେଖୁ ଆଜ୍ଞା ଆମେ ଟାଙ୍ଗି ଟୋଲ୍ ପ୍ଲାଜା ପଳେଇ ଆସିଲୁ। ଆଉ ୱେଦର ଏତେ ଖରାପ ହେଇଯାଇଥିଲା, ମୁଁ ବହୁତ ଟେନସନ୍ ହେଇଗଲି, ଆମେ ଯାଇ ଠିକ୍ସେ ପହଞ୍ଚିବୁ କି ନାହିଁ। ମାତ୍ର 4ଟା ବେଳେ ହିଁ ଏମିତି ୱେଦର ଥିଲା। ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, 4ଟା ଟାଇମ୍ରେ ଏତେ କଳାହାଣ୍ଡି ମେଘ, ଲଘୁଚାପ ହେଇଛି। ସେଇଥିରେ ଆମେ ବାହାରିଗଲୁ। ଘରେ ତ ଗାଳି ନ କହିଲେ ସରେ, ବଟ୍ ସାର୍ ଆମର ହେଭି ଡ୍ରାଇଭର ଆଜ୍ଞା, ଆରାମସେ ଗାଡ଼ି ଚଲେଇ ନେଇ ଆସିଲେ। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ହସନାପୁର ଟୋଲ୍ ପ୍ଲାଜାରେ। ହଁ ଆଜ୍ଞା, ଶାଶୁଘରକୁ ବାସ୍ ଆଉ ଆମର 15 ମିନିଟ୍ର ଥିଲା ରାସ୍ତା। ମୁଁ ବହୁତ ଟାୟାର୍ଡ଼ ହେଇ ଅଧା ରାସ୍ତାରେ ତ ଶୋଇ ପଡ଼ିଥିଲି, ସେଥିପାଇଁ ଭିଡ଼ିଓ ବି କରିବା ପାଇଁ ଭୁଲି ଯାଇଛି। ସାର୍ ଆମର ଗାଡ଼ି ଚଲେଇ କେତେବେଳେ ଶାଶୁଘର ପାଖକୁ ନେଇ ଆସିଲେ ଯେ ମୁଁ ଜାଣିପାରିଲି ନାହିଁ। ଇଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। କେମିତି ଲାଗୁଛି ଆପଣମାନଙ୍କୁ ଆମ ଗାଁ? ନିହାତି ଭଲ ଲାଗିବ ଆଜ୍ଞା, ଥରେ ଆସିକି ତ ଦେଖନ୍ତୁ। ଇଏ ହେଉଛି ଆମର ମିନି ପାର୍କ। ଏବେ ଆମେ ଏଣ୍ଟ୍ରି କରିବୁ ଆମ ଘରକୁ, ଯୋଉଠି ୱେଟ୍ କରିଛନ୍ତି ଆମ ଶାଶୁ ମା, ଭାଇ, ଆମ କୁନି ବେବି। ଇଏ ହେଉଛନ୍ତି ଆମ କୁନି ବେବି ଲିଟିଲ୍ ପିହୁ। ଇଏ ହେଉଛନ୍ତି ଆମ ମା। ମା ଆଉ ଆମ ଝିଅ ଏଇଠି ଆମକୁ ୱେଟ୍ କରୁଛନ୍ତି। କୁଆଡ଼େ ଗଲେ ମାମା ବାବା? ମାମା ବାବା ତ ଏଇଠି ଆସିଗଲେ। ଆମେ ଆସି ଆମ ରୁମ୍ରେ ଫ୍ରେଶ୍ ହେଇଗଲୁ ଫାଷ୍ଟ। ଆଉ ମୁଁ ମୋର ଗେଟଅପ୍ ଚେଞ୍ଜ କରିବା ପାଇଁ ଲେଟ୍ କଲିନି। ଇଏ ଦେଖନ୍ତୁ ମୋର ବୋହୁ ଗେଟଅପ୍। ସାଙ୍ଗେ ସାଙ୍ଗେ ଆଜ୍ଞା ଗେଟଅପ୍ ଚେଞ୍ଜ। କେମିତି ଲାଗିଲା ମୋ ବୋହୁ ଗେଟଅପ୍, ଆପଣ କମେଣ୍ଟ କରିବେନି ଆଜ୍ଞା? ମୋ ବୋହୁ ଗେଟଅପ୍ ଦେଖି ସାର୍ ତ ହସି ହସି ଗଡ଼ିଗଲେ। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି କୁହନ୍ତୁ। ଏଠି ମୋର ଯା ଆଉ ନଣନ୍ଦ ଆମମାନଙ୍କ ପାଇଁ ଗରମା ଗରମ ବରା ପିଠା ବନଉଥିଲେ। ଆମକୁ ଦେଖି ପିଲାମାନଙ୍କ ଖୁସି ନ କହିଲେ ସରେ। ଟଣ୍ଟଣା, ସରପ୍ରାଇଜ୍! ଆମେ କ'ଣ ପାଇଁ ଶାଶୁଘରକୁ ଆସିଥିଲୁ, ଇଏ ହେଉଛି ତା'ର ମେନ୍ ରିଜନ୍। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଦୁର୍ଗା ପୂଜାରେ ରେଡ଼ି ହେବି, ସେ ବି ବେଙ୍ଗଲୀ ଲୁକ୍ରେ। ଆଉ ଦିଦି ମୋତେ କହିଲେ, ତମେ ଆସ, ମୁଁ ତୁମକୁ ରେଡ଼ି କରିଦେଉଛି। ଆମର ବେଷ୍ଟ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି ପିହୁ ମେକଓଭରର ମ୍ୟାମ୍। ଆଉ ପିହୁ ମେକଓଭର ହେଇଛି ଆମ ଲିଟିଲ୍ ବେବି ନାଁରେ। ହଁ ଆଜ୍ଞା, ଦିଦି ମୋତେ ରେଡ଼ି କରିବାରେ ପୁରା ବ୍ୟସ୍ତ ଥିଲେ, କାହିଁକିନା ସେ ସକାଳୁ ଅଲରେଡ଼ି ଜଣକୁ ମେକଅପ୍ କରିକି ଛାଡ଼ିଲା ପରେ ପୁଣି ମୋ ପାଇଁ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ଆଉ ମୁଁ ତାଙ୍କୁ ବହୁତ ହଇରାଣ କଲି, ଦିଦି ଏମିତି ହେବନି, ସେମିତି ହେବନି, ଏଟା ହେଲାନି, ସେ ଅଲରେଡ଼ି ଟାୟାର୍ଡ଼, ଆଉ ତାପରେ ମୋତେ ତାଙ୍କୁ ହଇରାଣ କରିବା ପାଇଁ ବହୁତ ମଜା ଲାଗେ। ଆପଣମାନଙ୍କୁ ମୋର ଲୁକ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ମୁଁ ରେଡ଼ି କରୁଛି। Thank you. Jay Shri Radhe Radhe.